ଦୁନିଆର ପାଞ୍ଚଟି ସବୁଠାରୁ ମହାପାପ କ'ଣ ଜାଣିଛନ୍ତି କି? ନମସ୍କାର ବନ୍ଧୁଗଣ। ପାପ ପୁଣ୍ୟ, ଭଲ ମନ୍ଦ ସଂସାରରେ ରହିଛି ଏବଂ ଘଟୁଛି ମଧ୍ୟ। କିନ୍ତୁ କାହାକୁ ପାପୀ କୁହାଯାଏ, କେଉଁ କର୍ମକୁ ପାପ ବୋଲି ମନାଯାଇଥାଏ, ଏହା ସମସ୍ତଙ୍କୁ ଜଣା ନଥାଏ। ଛୋଟ ଛୋଟ ଭୁଲକୁ ମଧ୍ୟ କିଛି ଲୋକ ପାପର ଆଖ୍ୟା ଦେଇ ଦେଇଥାନ୍ତି। ତେଣୁ ଆପଣଙ୍କୁ ଜାଣିବା ଉଚିତ କି ପାପ କର୍ମ କ'ଣ ଅଟେ ଏବଂ କେଉଁ ମଣିଷ ପାପୀର ଗଣତି ହୋଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ କି ପାଞ୍ଚ ପ୍ରକାରର ମଣିଷ ସବୁଠାରୁ ବଡ଼ ପାପୀ ହୋଇଥାନ୍ତି। ନମ୍ବର 1, ପ୍ରଥମ ପାପ ହେଉଛି ବ୍ରହ୍ମହତ୍ୟା। କୌଣସି ବ୍ରାହ୍ମଣକୁ ହତ୍ୟା କରିବାକୁ ବ୍ରହ୍ମହତ୍ୟା ବୋଲି କୁହାଯାଇଥାଏ। କୁହାଯାଏ, ବ୍ରାହ୍ମଣଙ୍କ ଜନ୍ମ ଭଗବାନ ବ୍ରହ୍ମାଙ୍କ ମୁଖରୁ ହୋଇଥିଲା। ଏଥିପାଇଁ ବ୍ରାହ୍ମଣମାନଙ୍କୁ ସର୍ବଶ୍ରେଷ୍ଠ ମନାଯାଇଛି। ବ୍ରାହ୍ମଣକୁ ହତ୍ୟା କରିବା ମଣିଷ ବଡ଼ ପାପୀ ହୋଇଥାନ୍ତି ଏବଂ 16 ନର୍କ ଭୋଗ କରିଥାନ୍ତି। ନମ୍ବର 2, ଦ୍ୱିତୀୟ ପାପଟି ହେଉଛି ଗୋହତ୍ୟା। ଆପଣଙ୍କ ହାତରେ ଯଦି ଜାଣତରେ ହେଉ ବା ଅଜାଣତରେ ଗୋମାତା ତଥା ଗାଈର ହତ୍ୟା ହୋଇଯାଏ, ତେବେ ଆପଣ ସବୁଠାରୁ ବଡ଼ ପାପୀରେ ଗଣତି ହେବେ। ଯଦି ଅଜାଣତରେ ଆପଣଙ୍କ ହାତରେ ଏହି ପାପ ହେଉଛି, ତେବେ ଆପଣ ଗଙ୍ଗା ସ୍ନାନ କରି ଏହାର ପ୍ରାୟଶ୍ଚିତ କରିବା ଆବଶ୍ୟକ। ନଚେତ ଆପଣ ନର୍କ ଭୋଗ କରିବେ। ନମ୍ବର 3, ଯେଉଁ ମଣିଷ ସୁନା ଚୋରି କରିଥାଏ, ସେହି ମଣିଷ ମଧ୍ୟ ଏକ ବଡ଼ ପାପୀ ହୋଇଥାଏ। ଆଉ ସେହି ମଣିଷକୁ ନର୍କରେ ଅନେକ କଷ୍ଟ ଦିଆଯାଇଥାଏ। ଆଉ ଥରେ ମଣିଷ ଜନ୍ମ କେବେ ମଧ୍ୟ ମିଳିନଥାଏ। ଚୋରି କରି ଆଣିଥିବା ସେହି ଧନ ଯେଉଁଭଳି ଆସିଥାଏ, ସେହିଭଳି ଭାବରେ ସେହି ମଣିଷ ପାଖରୁ ଚାଲି ଯାଇଥାଏ। ନମ୍ବର 4, ଯେଉଁ ମଣିଷ ନିଜ ଗୁରୁଙ୍କ ସ୍ତ୍ରୀ ସହ ଶାରୀରିକ ସମ୍ବନ୍ଧ ରଖିଥାଏ, ସେ ମଣିଷ ମଧ୍ୟ ସବୁଠାରୁ ବଡ଼ ପାପୀ ହୋଇଥାଏ। ଏହିଭଳି ମଣିଷକୁ ନର୍କ ଭୋଗ ମିଳିବା ପରେ ଶୂଳିରେ ଟଙ୍ଗା ଯାଇଥାଏ। ଅନେକ କଷ୍ଟ ଦିଆଯାଇଥାଏ ସେହି ପାପୀ ମଣିଷର ଆତ୍ମାକୁ। ଗୁରୁଙ୍କ ପତ୍ନୀ ମା ସମାନ, ତେଣୁ ତାଙ୍କ ସହ ସମ୍ବନ୍ଧ ରଖିବା ବହୁତ ବଡ଼ ପାପ ଅଟେ। ନମ୍ବର 5, ଉପରେ ରହିଥିବା ଚାରୋଟି ପାପୀଙ୍କ ସହ ଯେଉଁ ମଣିଷ ରହିଥାଏ, ସେହି ମଣିଷ ମଧ୍ୟ ସେମାନଙ୍କ ଭଳି ମହାପାପୀ ବନିଯାଇଥାଏ। ଯେଉଁ ମଣିଷ ଏଭଳି ପାପୀମାନଙ୍କ ସାଙ୍ଗରେ ରହିବା ସହ ପାପ କରିବା ପାଇଁ ସହଯୋଗ କରିଥାଏ, ସେହି ମଣିଷ ପାଇଁ ତିନି ଲୋକରେ ସ୍ଥାନ ନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।